झिया कुआडा आसीछ? गोटे काम थिला आसीछ। कोन काम? मो पाखरे कोन काम अछि कोंदु? काई ना मो भूनी देखिबा को टिके ब्लैक ना टिके कोला ताको कोडी बाहार पस्ता को आसुनी आसीले भी भांगी जाउ छी से त मैं मु सुनिया पाली तमो कोन दोच माने सपा हवा दोच से त मैं आसछि। अच्छा अच्छा ताले तो तमो को धन्यवाद। ठीक अछि हेले झियो तमोर गोटे भौणी अछि तार बाहाघर समय मध्ये हेई सालानी किंतु से टिके साबन आ टिके कोला हेले कोला आ साबन हेले झियो माने बर पक्षर आसी की देखिले माने देखिकी से माने पळौचंदी रिटर्न आ सेकंड से माने आसुना काहेकि ना दुनिया होजी फैशन दुनिया रंग रंगीला दुनिया जदि झियो देखिबा को सुंदर जदि गोरा ताले बड़ बड़ धनी घर लोक माने मध्ये ताकु बहु करिकि नबा पाई पसंद करचंदी टिके जदि साबन कोला जदि से हैला ताले से झियो एक तो घर बुढ़ी हे जाउची नले तो ताकु लोक ने देखिले कि हेले पसंद करना हेले ए कारण रु तार बापा मा पेरेंट्स सब चिंता रोचंदी काई ना झियोटे घर अच्छी माने माने गोटे पहाड़ जमी लदी हेले आमको अनुभव हुए सेमती गोटे झियो जदि बहित झियो जदि बहार समय हो गला तार बाहर हो पाऊनी तापाई तो पर चिंता रोचंदी ना से जो ठीक अच्छे तुम्हें जो आशा नहीं आसीच झियो मु तारी कि गोटे घर उपचार कहूँ जो तुटुका उपचार तुम्हें अति सहजे बजार किणिकार निजे आगे बनैब घरे बनईकि झील को कह लगे बुझल हेले देखु ये कमला इला कमला हेले एमती दीटा कमला एमतीका दीटा कमला बजार नहीं आस आसला से दीटा जा कमला को काटिदब मझुरु चाकू काटिदब काटिदे तार रसटा को गोटे ग्लास को चिपिड़ दब हेले एटा को प्रथम काटिल एटा को रसटा को ग्लास को चिपिड़ दल तापर आउ थे द्वितीय आपको काट आर रसटा को आउ चिपिड़ दब चिपिड़ दब चिपिड़ दाला ये जो कमला रसटा ग्लास को बाहर करदब छाणीदे सी परिष्कार बुझल हेले एमतीका दीटा कमला काटिकी रस बाहर कला ये हूँ गोलाप जल गोलाप जल एमती गोटे बोतल आमर जो झीओ पिला मानकर सामान बिका होनी कस्टमर टी दुकान सेमती दुकान में ये गोलाप जल बिका हो भल कंपानी एमती यही गोटे बोतल नहीं आस बुझल हेले नहीं आसला आमर आगर कौन कमला को काटिकी तार रसटा छाणी रखीच बाकी गोलाप जलटा को सहित मिसेद हेले गोलाप जल आ कमला जल दीटा जहाँ मिसीगला मिसीगले झील कौन कर गोटे बड़ काच बोतल रखीदब हेले गोलाप जल आ कमला जल दीटा जाक मिसेक रख रखला सी छस पर्यटन मोटे रुह खराब हम टोटाली गंधियन कहीं कमला भितर सेट्रिक एसीड रो ये कौन सी जिनस को गंधई दबन ये जोटे रोर है ये छस पर्यटन सेमित ताजा हो बुझल हेले ये है गला आर जो मिसेक तुम बोतल आपको रखीदल दीटा जाक पानी हेले झील आउ गोटे जिनस ये है चंदन गुंड चंदन गुंड आ सहित ये है चंदन गुंड 100 ग्राम ये है चंदन गुंड 100 ग्राम आ सहित हलदी गुंड गोटे 100 ग्राम मिस हलदी गुंड हलदी गुंड और चंदन गुंड आउ जो झील पकुड़ी करना बेसन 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 चोड़ा चूना ताहिरु गोटे 100 ग्राम हेले वर्तमान से दीटा जाक चून मो पाखे ना कहीं मोर आयुर्वेदिक दुकान हेले रायसन दुकान थी तुमको देखे था हलदी गुंड 100 ग्राम बेसन गुंड 100 ग्राम आ चंदन गुंड 100 ग्राम झील तीन टा जाक गुंड को मिसेक आम घोटा घोटी कर घाटा घाटी कर गोटे बड़ डाबा रखी था माने जमी तीन टा जाक गुंड मिसला तीन सौ ग्राम होने तो एम छोटिया डाबा भी रखिपर ना ताकि बड़ डाबा दरकार हेले तीन टा जाक घोटला से बड़ डाबा रखीदल हेले झील से गुंडटा कौन कौन हम बेसन गुंड 100 ग्राम हलदी गुंड 100 ग्राम आ चंदन गुंड 100 ग्राम
ହେଲେ ତିନିଟା ଯାକ ଆମେ ମିଶେଇ ଦେଲେ ଆକୁ ମଧ୍ୟ ଗୋଟେ ବଡ଼ ଡାବାରେ ଷ୍ଟୋର କରି ରଖିଦେଲେ ବୁଝିଲ। ହେଲେ ଏଇଥିରେ କ'ଣ କମଳା ପାଣି ଆଉ ଆମର ଗୋଲାପ ପାଣି ଏ ଦୁଇଟା ଯାକୁ ଆମେ ବତେଲରେ ଷ୍ଟୋର କରି ରଖିଛନ୍ତି। ହେଲେ ସେ ଝିଅ ଯଦି ପାଠ ସାଠ ପଢ଼ିବାକୁ ଯାଉଛି ନହେଲେ କୌଣସି କାମ କରିବାକୁ କେଉଁଠି ଯାଉଛି ହେଲେ ଦିନ ସାରା ତ ସେ ଇଆଡ଼େ ସିଆଡ଼େ ହେଇକି ତାର ସମୟ କଟିବ। ହେଲେ ରାତିକି ସିଏ ଯେତେବେଳେ ଶୋଇବାକୁ ଯିବା ପୂର୍ବରୁ ରାତିକି ଦିନ ବେଳେ ଲଗା ହବନି ଆକୁ, ଆକୁ କେବଳ ରାତିକି ଲଗା ହବ। ହେଲେ ଏ ଯେଉଁ ଦୁଇଟା ଯାହା ରସକୁ ଆମେ ବୋତଲରେ ରଖିଛନ୍ତି ଗୋଟେ ଏତିକି ଘଣ୍ଟେ ମାନେ ଦୁଇ ଚାରି ଚାମୁଚ ହ ଏ ଦୁଇଟା ଯାକ ପାଣିକି ଗୋଟେ ତାଟିଆକୁ ଗୋଟେ ଛୋଟିଆ ଗିନାକୁ ଗିନାକୁ ବାହାର କରିବ ଏଇ ଦୂର ଏଇ ଦୂର ଏତିକି ଘଣ୍ଟେ ପାଣି ବାହାର କରିବ। ଏ ଯେଉଁ ତିନିଟା ଯାହା ଗୁନ୍ଦ ଆମେ ମିଶେଇକିରି ବଡ଼ ଡାବା ରଖିଛନ୍ତି ନା ହଳଦୀ ଚନ୍ଦନ ବେସନ ତାହିଁରୁ ଗୋଟେ ଦୁଇ ଚାମୁଚ ତାହିଁରେ ମିଶିବ କେଉଁଥିରେ ସେ ଗିନାରେ ତାଟିଆରେ ଯେଉଁ ସେ ପାଣି ଦୁଇଟା ଯାକୁ ଆମେ ରଖିଛନ୍ତି ଏତିକି ଘଣ୍ଟେ। ହେଲେ ଏ ଗୁଣ୍ଡ ତା ଭିତରେ ମିଶେଇକିରି ତାକୁ ଘୋଟିଆ ଘୋଟିଲେ ସିଏ କ'ଣ ସିଏ ମିକ୍ସ ହେଇଯିବ ସିଏ ଗୋଟେ ମାନେ କ୍ରିମ ଭଳିଆ ହେଇଯିବ ଆମର ହଳଦୀ ବଟା ଭଳିଆ ହେଇଯିବ। ହେଇଗଲେ ଝିଅକୁ କହିବ ପାଦ ମାନେ ଦେହର ପାଦଠୁ ନେଇକିରି ମୁହଁ ପର୍ଯ୍ୟନ୍ତ ତାର ଯେଉଁଠି ଯେଉଁଠି ମାନେ ଶରୀର ଅଛି ଯେଉଁଠି ଯେଉଁଠି ଦେଖାଯାଉଛି ଚାରିଆଡ଼େ ସାବୁନ ଲଗେଇଲା ଭଳିଆ ଦେହ ସାରା ଚାରିଆଡ଼େ ଲଗେଇଦେବ। ହେଲେ ଆମେ କ'ଣ ଏ ପାଣି ଆଉ ଏ ଗୁଣ୍ଡ ମିଶେଇକି ତାକୁ ଘୋଟିଲା ପରେ ସେ ମଲମ ହେଇଗଲା ପୁରା ଦେହ ସାରା ଚାରିଆଡ଼େ ହଳଦୀ ବଟା ଲଗେଇଲା ଭଳିଆ ଲଗେଇଦେବ ଲଗେଇଦେବ ଗୋଟେ ଦଶ ମିନିଟ ଆମର ଖୋଲା ପବନ ହଉ ନହେଲେ ଫ୍ୟାନ୍ ପବନରେ ବସିଲା ମାନେ ସେ ଶୁଖିଦିଅ। ଶୁଖିଗଲା ପରେ ଝିଅ ଯେମିତି ନର୍ମାଲି ସେଜ ଉପରେ ଶୋଉଛି ନହେଲେ ଆମର ଗନ୍ଥାପଟି ଉପରେ ଶୋଉଛି ସେମିତି ସିଏ ରାତି ସାରା ଶୋଇବ। ହେଲେ ଯେ ଝିଅ ସକାଳୁ ଆମର ଯେଉଁ ମାର୍ଗ ସାବୁନ ଅଛୁ ଆସୁନି ପିତା ସାବୁନ ଲିମ୍ବ ଲିମ୍ବ ସାବୁନ କେବଳ ସେଇ ସାବୁନଟାରେ ଏକା ଲଗେଇକି ଗାଧୁଅ। ହେଲେ ଏଇଟା ଏ ଚୂନ ଆଉ ଏ ପାଣି ମିଶେଇକି ରାତିକି ଲଗେଇ ଶୋଇଲା ସକାଳୁ ଲିମ୍ବ ମାର୍ଗ ସାବୁନ ଆମର ବଜାର ଦୋକାନରେ ତମେ ପାଇଯିବ ସହଜରେ ଦଶ ଟଙ୍କା କୋଡ଼ିଏ ଟଙ୍କା ମିଳିଥାଉ ଅନ୍ୟ କେଉଁ ସାବୁନ ଲଗେଇବନି କେବଳ ମାର୍ଗ ସାବୁନ ଲଗେଇକିରି ଗାଧୁଅ। ଝିଅ ମୁଁ ରାଣ ଖାଇଲା ପରିକା କହୁଛି ଗୋଟେ ପନ୍ଦର ଦିନ ଝିଅଟାକୁ ଲଗେଇବାକୁ ଦିଅ ତାକୁ ଲଗେଇବାକୁ କୁହ ପନ୍ଦର ଦିନ ପରେ ଦେଖିବ ତାର ଯେଉଁ ସାବୁନ କଲର ଯେଉଁ କଳା କଲର ଦେଖିବ ସିଏ ଅଟୋମେଟିକ ପରିବର୍ତ୍ତନ ହବ ଆଉ ତାର ଯେଉଁ ସ୍କିନ୍ ଗୁଡ଼ାକ ସବୁ କାଚ ଭଳିଆ ଚିକ୍ ଚିକ୍ ମାରିବ ମାନେ ଲାଲିମା ଆସିବ ଗ୍ଲେଜ ଆସିବ ବର ପକ୍ଷରୁ ଯିଏ ଆସିକିରି ଦେଖିଲେ ମଧ୍ୟ ସେ ଝିଅଟାକୁ କିଏ ଫେଲ୍ କରିପାରିବ ଏତେ ମାନେ ସୁନ୍ଦର ଲାଗିବ। ହେଲେ ଏଇଟା ପନ୍ଦର ଦିନ ଲଗେଇଲା ପରେ ତମକୁ ଯଦି ଭଲ ଲାଗିଲା ଆଉ ପନ୍ଦର ଦିନ ତା ଉପରେ ଆଉ ଥରେ ରିପିଟ୍ କରିଦ ଯଦି ମାସୁଡ଼ି ଲଗେଇଲ ଆଉ ଟିକେ ଗୋରା ହେଲା ଆଉ ମାସୁଡ଼ି ତା ଉପରେ ଆଉ ଥରେ ଲଗେଇଦ ବୁଝିଲ ନା ଝିଅ। ହେଲେ ଏଗୁଡ଼ା ସବୁ ତମକୁ ବଜାରରୁ କିଣିକିରି ଆଣିବାକୁ ପଡ଼ିବ ବୁଝିଲ। ହେଲେ ଏସବୁ ଜିନିଷ ମୋ ପାଖରେ ନାହିଁ ଏଗୁଡ଼ା ସବୁ ଘରୋଇ ଉପଚାର ଏଗୁଡ଼ାକ ସେବା ପାଇଁ କଲ୍ୟାଣକାରୀ ସେବା ପାଇଁ ଏ ଯେଉଁ ଝିଅ ଗୁଡ଼ାକ ସବୁ କାହାର ନାଁ ଖରାପ ହେଇଯାଉଛି କିଏ କଳା କିଏ ଅସୁନ୍ଦର କିଏ ସାବନ ଯେଉଁ ଝିଅ ଗୁଡ଼ାକର ବାହା ହେଇପାରୁନି କେବଳ ତମ ଭଉଣୀ କଥା ନୁହଁ ଆମର ପୃଥିବୀରେ ଆମ ରାଜ୍ୟରେ ଆମ ଦେଶରେ ଯେଉଁ ମା ଭଉଣୀ ମାନଙ୍କର ଝିଅ ବାହାଘର ନ ହେଇକିରି ସେମାନେ ଘରେ ଥିବେ ଏ ରୂପରଙ୍ଗ ସମସ୍ୟାକୁ ନେଇକି ଆଉ ସେମାନଙ୍କୁ ମୁଁ ଅନୁରୋଧ କରିକି କହୁଛି ସେମାନେ ମୋର ଏ ଭିଡ଼ିଓକୁ ଦେଖନ୍ତୁ ଦେଖିକିରି ତମକୁ ଝିଅ ଯେମିତି ମୁଁ କହିଲି ସେମାନେ ମଧ୍ୟ ଯୋଗାଡ଼ କରନ୍ତୁ କରିକିରି ତାଙ୍କର ମଧ୍ୟ ଯଦି କଳା ସାବନ ଝିଅ ଥିବ ସେମାନେ ମଧ୍ୟ ତାଙ୍କ ଝିଅକୁ ଲଗାନ୍ତୁ କାହିଁକି ନା ଆଜିକାଲି ଫ୍ୟାସନ ଦୁନିଆ ବୁଝିଲ। ମଣିଷ ବଞ୍ଚିବା ପାଇଁ ନିଜକୁ ସବୁବେଳେ ସୁନ୍ଦର ସଜାଗ କରିବା ପାଇଁ ସମସ୍ତଙ୍କର ଇଚ୍ଛା ସେଇ ଯୋଗୁଁ ହଜାର ହଜାର ଟଙ୍କା ଦେଇକି ଅନଲାଇନ୍ରେ କେତେ ପ୍ରକାର କ୍ରିମ କେତେ ପ୍ରକାର ସାବୁନ କେତେ କ'ଣ ସବୁ ମଗାଉଛନ୍ତି ଅଯଥା ପଇସା ଖର୍ଚ୍ଚ ହେଇଯାଉଛି ଲଗେଇଲେ ତ ସୁନ୍ଦର ହେବାକୁ ନାହିଁ କମ୍ପାନୀକୁ ଅଯଥା ଆମର ପଇସାଟା ପଳଉଛି। ହେଲେ ଏଗୁଡ଼ା କ'ଣ ନେଚୁରାଲ ଜିନିଷ ଇଏ ହେଉଛି ଘରୋଇ ଉପଚାର ଆମେ ବଜାରରେ ଆକୁ ସହଜରେ ପାଇଯିବା ମାନେ ବହୁତ କମ୍ ଖର୍ଚ୍ଚରେ ଆଉ ଆମେ ଗୋରା ମଧ୍ୟ ହେଇପାରିବା ସୁନ୍ଦର ମଧ୍ୟ ହେଇପାରିବା। ସେ ଯୋଗୁଁ ଭଉଣୀ ତମେ ଯେଉଁ ଆସିଛ ମୁଁ ଭାବୁଛି ମୁଁ ଯାହା କହିଲି ତମେ ନିଶ୍ଚୟ ବୁଝିପାରିଥ ବୁଝିଲ ନା ତାହେଲେ ତ ତମକୁ ଧନ୍ୟବାଦ। ହେଲେ ଭାଇମାନେ ମୋର ଏ ଯେଉଁ ଭିଡ଼ିଓକୁ ଯେଉଁ ମା ଭଉଣୀ ଯେଉଁ ଭାଇ ଦେଖୁଛନ୍ତି ସେମାନେ ଏ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ ଆଉ ଆମର ଓଡ଼ିଶାର ପ୍ରଚାର ପାଇଁ ଭାରତରେ ପ୍ରଚାର ପାଇଁ ଏ ଭିଡ଼ିଓକୁ ମୋର ବାରମ୍ବାର ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ ଯେଉଁଥିରେ କି ତମର ମଧ୍ୟ ଭଲ ହବ ଆଉ ଏ ସଂସାରର ଝିଅମାନଙ୍କର ମଧ୍ୟ ଭଲ ହବ। ତାହେଲେ ମୁଁ ରହୁଛି ଜୟ ଜଗନ୍ନାଥ ନମସ୍କାର।